I'm Sunny Leone, and you're watching Metro TV Bureau. ଶଯ୍ୟାଶାୟୀ ରୋଜଗାରିଆ ପୁଅ, ଅର୍ଥ ଅଭାବରୁ ଅବହେଳା ଚିକିତ୍ସା, ଚିନ୍ତାରେ ବାପା ମା। ଏ ହେଉଛନ୍ତି ଦାସପଲା ବ୍ଲକ ବୁଲୁଣ୍ଡା ଗ୍ରାମର 25 ବର୍ଷୀୟ ହେମନ୍ତ ନାୟକ। ଦୀର୍ଘ 4 ବର୍ଷ ହେମନ୍ତ ବ୍ରେନ୍ ଟିବି ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ପାଲଟି ଯାଇଛନ୍ତି। ଘରର ରୋଜଗାରିଆ ପୁଅ ଏବେ ରୋଗାଗ୍ରସ୍ତ, ହେଲେ ବାପା ମା ପୁଅକୁ ଭଲରେ ଚିକିତ୍ସା କରିପାରୁନାହାନ୍ତି, କାରଣ ତାଙ୍କ ପାଖରେ ନାହିଁ ଅର୍ଥ। ବାପା ବୈକୁଣ୍ଠ ନାୟକ ଓ ମା କାମିନୀ ନାୟକଙ୍କ ପାଖରେ ଯାହା ଯେତିକି ସମ୍ବଳ ଥିଲା, ତାକୁ ସବୁ ଖର୍ଚ୍ଚ କରିସାରିଲେଣି। ତଥାପି ପୁଅକୁ ଭଲ କରିପାରୁନାହାନ୍ତି। ଭୁବନେଶ୍ୱରର ବଡ଼ ବଡ଼ ମେଡିକାଲରେ ଚିକିତ୍ସା କରାଇଥିଲେ ମଧ୍ୟ ପୁଅକୁ ସୁସ୍ଥ କରିପାରୁନାହାନ୍ତି। ଆଜ୍ଞା, ବ୍ରେନ୍ ଟିବି ହେଇଗଲା। ବହୁତ ଆଡ଼େ ବୁଲେଇ ବୁଲେଇ ହରାଶ ହେଇକି ବର୍ତ୍ତମାନ ଏବେ ଘରେ ପଡ଼ିକି ରହିଛି। ଆଉ ଆଜ୍ଞା, ପଇସା ପତ୍ର ଅଭାବ, ପଇସା ପତ୍ର ନାହିଁ କିଛି। ନୟାଗଡ଼ ନେଇଥିଲୁ, ନୟାଗଡ଼ରୁ ନେଲୁ 6 ନମ୍ବର, 6 ନମ୍ବରରୁ ନେଲୁ ଏଇଟା ଏମ୍ସ। ଏଇଠୁ ଆଣିକି ଆଜ୍ଞା ସବୁଆଡ଼େ ଆଜ୍ଞା ବୁଲି ବୁଲି ଆଣିକି ଘରେ ପଡ଼ିଛି ଏଇନା। ଆଉ କ'ଣ କରିବୁ? କିଛି ପଇସା ପତ୍ର ନାହିଁ, ଏମିତି ଘରେ ପଡ଼ିଛି। 4 ବର୍ଷ 5 ବର୍ଷ ଚାଲିଲା। କ'ଣ ଆଜ୍ଞା, ପୁଅଟି କେମିତି ଭଲ ହେବ, ଏତିକି ଆମେ ଟିକେ ଚାହୁଁଛୁ ଆଉ। ସେପଟେ ଅଧିକ ଚିକିତ୍ସା ପାଇଁ ଡାକ୍ତର ପରାମର୍ଶ ଅନୁସାରେ ମଧ୍ୟ ପୁଅକୁ ଟଙ୍କା ଅଭାବରୁ ଚିକିତ୍ସା ଯୋଗାଇ ପାରୁନାହାନ୍ତି ବାପା ମା, ଯାହାଫଳରେ 4 ବର୍ଷ ହେବ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି ହେମନ୍ତ। ଯଦିବା 2017 ମସିହାରେ ପ୍ରଶାସନ ପକ୍ଷରୁ 12,000 ଟଙ୍କା ସହାୟତା ମିଳିଥିଲା, ହେଲେ ଏତିକି ଟଙ୍କାରେ ପୁଅର ରୋଗ ଭଲ ହେବ କିପରି? କାରଣ ଏହା ସମୁଦ୍ରକୁ ଶଙ୍ଖେ ଭଳି। ପୁଅର ବ୍ରେନ୍ ଟିବି ହେଇଗଲା। ମୁଁ ବହୁତ ରାଜ୍ୟ ବୁଲେଇଲି, ମେଡ଼ିକାଲ ନେଲି, 6 ନମ୍ବର ନେଲି, ଚାରିଆଡ଼େ ବୁଲେଇ ବୁଲେଇ ହରାସ୍ତ ହେଇକି ବସିଛି ଆଜ୍ଞା। କ'ଣ କରିବି? କଲୋନୀ। ପଇସା କେଉଁଠୁ ଆଣିବି ଆଜ୍ଞା? ଗରିବ ଲୋକ, ବହୁତ ହତାଶ ହେଇଗଲୁଣି। ସାରି ସାରିକି କାମ ଧାମ କରିକି ଚଳୁଛୁ ଆମେ, ଆଉ ଏତେ ପଇସା କେଉଁଠୁ ଆଣିବି? ସରକାର ତରଫକୁ ଟିକେ ଜଣାଇବାକୁ ଚାହୁଁଛି, ଟିକେ ପ୍ରଭୁ ଆମକୁ ଦୟା କରନ୍ତେ ବୋଲି ଆମ ପିଲାଟା ଭଲ ହୁଅନ୍ତା। ଆରେ, ମୋ ପୁଅକୁ ଭଲ କରିଦେବେ, ତାଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛି, ସେ ଟିକେ ଭଲ କରିଦିଅନ୍ତୁ ମୋ ପୁଅକୁ। ମୁଁ ହରାସ୍ତ ହେଇଗଲିଣି। ସୂଚନା ମୁତାବକ, ଶଯ୍ୟାଶାୟୀ ହେମନ୍ତ ଭୁବନେଶ୍ୱର ରହି ରୋଜଗାର କରି ପରିବାରର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ହେମନ୍ତଙ୍କ ଦେହ ଖରାପ ହୋଇଯାଇଥିଲା। ଏହାପରେ ଗାଁକୁ ଚାଲି ଆସିଥିଲେ ହେମନ୍ତ। ସେବେଠାରୁ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ହେମନ୍ତ। ଏବେ ପୁଅକୁ ସୁସ୍ଥ କରିବାରେ ନିରାଶ ହୋଇପଡ଼ିଛନ୍ତି ବାପା ମା। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଏହି ଗରିବ ପରିବାରକୁ ସହାୟତାର ହାତ ବଢ଼ାନ୍ତା, ତାହେଲେ ହେମନ୍ତ ସୁସ୍ଥ ହୋଇ ପୁଣି ରୋଜଗାର କରି ତାର ପରିବାର ଚଳାଇ ପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଆଉ ସମସ୍ୟା ବୋଇଲେ ସାର୍, ବହୁତ ଅବସ୍ଥାରେ ରହିଲେ। ସେ ପୁଅଟା 24 25 ବର୍ଷ ହେଇଥିଲା। ସେ କ'ଣ ବାହାରକୁ ଆସିଥିଲା, ପଇସା ପତ୍ର ବହୁତ ଇନକମ୍ କରିପାରେ। ସେ ଇନକମ୍ ଭିତରେ ଆଉ କିଛି କରିପାରିଲାନି। ତାକୁ ବ୍ରେନ୍ ଟିବି ହେଇଗଲା। ସେ ବହୁତ ପଇସା ପତ୍ର ଖର୍ଚ୍ଚ କଲେ। ବାପା ବୁଲିଲା, ଭାଇ ବୁଲିଲା, ସମସ୍ତେ ବୁଲିଲେ, ହରାସ୍ତ ହେଇଗଲେ। ହରାସ୍ତ ହେବା ପରେ କ'ଣ କରିବେ? ଆଉ ପଇସା ନାହିଁ ତାଙ୍କ ହାତରେ। ଶେଷରେ କାନ୍ଦ ବୁବ କରିକି ଘରେ ପକେଇକି ରଖିଛନ୍ତି। ଆଉ କ'ଣ କରିବା? ଯଦି ସରକାର ତରଫରୁ ଯଦି ବହୁତ ଉଚ୍ଚତର ଜାଗାକୁ ଯାଆନ୍ତା, ପିଲାଟା ଯଦି ଭଲ ହୁଅନ୍ତା, ତା ମା ବାପା ଟିକେ ସୁସ୍ଥିର ରହିପାରନ୍ତେ। ମା ବାପା ବୋଲେ ବହୁତ କାନ୍ଦ ବୁବ ବୁଲେ କଲେ। କେହି ଗାଁ ବାଲା ହେଲେ କ'ଣ ଟଙ୍କା ପଇସା କିଏ ଦେଉଛି? କାହା ପରିବାର ଧରିକି ସମସ୍ତେ ରହିପାରୁଛନ୍ତି। କାହା ପରିବାର ତ କିଏ ଦେଉଛି? କାହା ପରିବାରକୁ କେହି ଦେଇପାରୁନାହାନ୍ତି। ଆଉ ଭଲ ହେବ କ'ଣ? କେଉଁଠୁ ଟଙ୍କା ପାଇବ ତ ସେ ଭଲ ହେବ? ସେ ଭଲ ପିଲା, ସବୁଠୁ ଭଲ, ଗାଁ ସମସ୍ୟାରେ ଭଲ, ଅପା ପିଇସାଟା ଭଲ, ଭାଇ ଭଉଣୀଟା ଭଲ, ସମସ୍ତେ ଭଲ। ସରକାର ଓ ପ୍ରଶାସନ ଗରିବ ପରିବାର ପ୍ରତି ଦୃଷ୍ଟି ଦେଇ ସହଯୋଗ ହାତ ବଢ଼ାଇ ପୁଅକୁ ସୁସ୍ଥ କରିବା ପାଇଁ ପରିବାର ନିବେଦନ କରିଛନ୍ତି। ରୋଜଗାରିଆ ପୁଅ ଶଯ୍ୟାଶାୟୀ ପାଲଟିବା ପରେ ବାପା ମା ସୁସ୍ଥ କରିବା ପାଇଁ ଭୁବନେଶ୍ୱରର ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନା ବୁଲେଇଛନ୍ତି। ହେଲେ ସମସ୍ତ ଅର୍ଥବଳ ସରିଯିବା ପରେ ଏବେ ପୁଅ ପାଲଟିଛି ଶଯ୍ୟାଶାୟୀ, ଆଉ ବାପା ମା ଅର୍ଥ ଚିକିତ୍ସା କରିବାରେ ଅର୍ଥ ସାଜିଛି ବାଧକ। ଏଭଳି ପରିସ୍ଥିତିରେ ରୋଜଗାରିଆ ପୁଅ ଏବେ ରୋଗାଗ୍ରସ୍ତ ହେଇ ଶଯ୍ୟାଶାୟୀ ପାଲଟିଥିବା ବେଳେ କିଛି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ ସହଯୋଗର ହାତ ବାଢ଼େଇଲେ ପୁଅ ସୁସ୍ଥ ହୋଇପାରନ୍ତା ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଉଛି। ଅନ୍ୟପଟେ ପରିବାର ପକ୍ଷ ମଧ୍ୟ ଦାବି କରିଛନ୍ତି, ସରକାର କିମ୍ବା ପ୍ରଶାସନ ଯଦି ହେମନ୍ତଙ୍କ ପ୍ରତି ଶୁଭଦୃଷ୍ଟି ଦେଇ ସହଯୋଗର ହାତ ବଢ଼ାନ୍ତା, ତେବେ ରୋଜଗାରିଆ ପୁଅ ସୁସ୍ଥ ହୋଇ ପୁଣି ପରିବାରର ବୋଝ ମୁଣ୍ଡାଇବାକୁ ସକ୍ଷମ ହୋଇପାରନ୍ତା। ଦଶପଲ୍ଲା ବ୍ଲକ ବୁଲୁଣ୍ଡା ଗ୍ରାମରୁ ପ୍ରକାଶ ମଲ୍ଲିକ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର, Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.